ହ୍ୟାଲୋ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କିଛି ଦିନ ତଳେ ପୁରୀ ଯାଇଥିଲି। ଆପଣମାନେ ତ ଦେଖିଥିବେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ। ତ ଯେଉଁ ପୁରୀ ଯାଇଥିଲି, ମୁଁ ମା ମହାଲକ୍ଷ୍ମୀ ମନ୍ଦିରରେ ମୁଣ୍ଡିଆ ମାରୁଛି ମାଆଙ୍କୁ, ସେ ସମୟରେ ଗୋଟେ ବ୍ରାହ୍ମଣ ପଳେଇ ଆସିଲେ। କହିଲେ କ'ଣ ନା, ଯଜମାନଙ୍କର ସବୁ ମନୋକାମନା ପୂରଣ ହେବ ଆଉ 200 ଟଙ୍କାଟେ ଦିଅ। ମୁଁ କହିଲି, 200 ଟଙ୍କା କ'ଣ ପାଇଁ? ନା, 200 ଟଙ୍କା ହେଉଛି ତୁମର ପୁତ୍ର ହେବ, ଧନ ଧାନ୍ୟରେ ତୁମେ ପରିପୂର୍ଣ୍ଣ ହେବ, ଚାକିରି ହେଉନଥିଲେ ଚାକିରି ହେବ, ଏଇସବୁ କହିଲେ। କହିବାରୁ ମୁଁ ଆଉ କିଛି ରିପ୍ଲାଏ ଦେଇ, ମୁଁ କହିଲି ମୋ ପାଖରେ ଟଙ୍କାଟିଏ ବି ନାହିଁ। ସିଏ କ'ଣ କଲେ, ଯେଉଁ ତୁଳସୀ ଆଉ କିଛି ଚାଉଳ ଟାଇପ୍ର କିଛି ଧରିଥିଲେ ଭୋଗ ପ୍ରସାଦ ଯାହା, ସିଏ କ'ଣ କଲା, ନେଇଗଲେ। ଆଉ ମୋତେ ଆଉ ଦେଲେନି, ଆଉ ନେଇକି ପଳେଇଲେ। ତ ଏଠି ଗୋଟେ କଥା କ୍ଲିଅର୍ କି ଆପଣମାନଙ୍କ ପାଖରେ ଯଦି ପଇସା ଅଛି ତାହେଲେ ଆଶୀର୍ବାଦ ମିଳିବ, ଯଦି ପଇସା ନାହିଁ ତାହେଲେ ଆଶୀର୍ବାଦ ବି ନାହିଁ। ବିନା ପଇସାରେ ଆଶୀର୍ବାଦ ମିଳିବନି କି ଆପଣଙ୍କୁ ଇଜ୍ଜତ ବି ମିଳିବନି। ତ ମୁଁ ସେମିତି ମାଆଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଲି। ଏଇଟା ଗୋଟେ ଇନସିଡେଣ୍ଟ ଥିଲା। ଆଉ ଯାହା ହେଲା ଭଲ ବି ହେଲା। 200 ଟଙ୍କା ମାଗିଲେ ଦେଇପାରିଲିନି, ଆଶୀର୍ବାଦ ବି ମିଳିଲାନି, କ'ଣ କରିପାରିବା ଆଉ। ଧନ୍ୟବାଦ, ଜୟ ଜଗନ୍ନାଥ।